ହ୍ୟାଲୋ ଏଭ୍ରିୱାନ୍, ମୋ ଚ୍ୟାନେଲ୍ ସ୍ପୋକନ୍ ଇଂଲିଶ କ୍ଲାଉଡ଼୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କିଛି ସ୍ପୋକନ୍ ଇଂଲିଶ ପ୍ରାକ୍ଟିସ୍ କରିବା। ପ୍ରଥମ ସେଣ୍ଟେନ୍ସଟି ଅଛି, ମୁଁ ଇଂରାଜୀ କହିବାକୁ ଚାହୁଁଛି। I want to speak English. ଦ୍ୱିତୀୟ ସେଣ୍ଟେନ୍ସଟି ଅଛି, ମୋତେ ଲାଗୁନି କି ଏ ଠିକ୍ ବୋଲି। I don't think it is right. ତାପରଟି ଅଛି, ତମକୁ ରାଗ କାହିଁକି ଲାଗୁଛି? Why are you getting angry? କୁହ ମୋତେ କ'ଣ କରିବା ଦରକାର? Tell me what should I do? ଗୋଟେ କାମ କରିବ? Will you do one thing? ଏହା ସମସ୍ତଙ୍କ ସହ ହୁଏ। This occurs to everyone. ମୁଁ ମନା କରୁନାହିଁ। I am not denying. ତମେ ସବୁବେଳେ ମୋତେ ଭୁଲ ବୁଝିଛ। You always took me wrong. ମୋତେ କେହି ପଚାରି ନାହାନ୍ତି। No one asked me. ବାହାନା କର ନାହିଁ। Don't make excuses. କଥାକୁ ବେଶୀ ବଢ଼ାଅ ନାହିଁ। Don't stretch the matter further. ତାକୁ ଗାଳି କର ନାହିଁ। Don't abuse him. ମୋତେ ଲଜ୍ଜା ଦିଅ ନାହିଁ। Please don't embarrass me. ୟାକୁ ନିଜର ଜିନିଷ ବୋଲି ଭାବ। It's all yours. ତାକୁ ପଚାରିଲେ କିଛି ଫାଇଦା ହେବ ନାହିଁ। It is not use asking him. ଆମ ସହିତ ଆସ। Come with us. ନିଜ ମୁଣ୍ଡ ଖଟାଅ। Use your brain. ଖାଇବା ତିଆରି ହେବାକୁ ଆଉ 15 ମିନିଟ୍ସ ଲାଗିବ। The food will take 15 minutes to prepare. ଏହି ଘର ପାଇଁ ଆମକୁ 10 ଲକ୍ଷ ଦେବାକୁ ପଡ଼ିଲା। This house cost us 10 lakh rupees. Thank you. ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗେ, ତାହେଲେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆମେ ଏମିତି ଓଡ଼ିଆରୁ ଇଂଲିଶ ସର୍ଟ ସେଣ୍ଟେନ୍ସ କେମିତି ସହଜରେ କହିପାରିବା, ତାହା ଶିଖିବା। Thank you.